ଆଜିଠୁ ଠିକ 10 ଦିନ ପୂର୍ବରୁ, ମାନେ 4 ମାର୍ଚ୍ଚରେ ଗୋଟେ ଖବର ଆସିଥିଲା, ଆପଣମାନେ ବି ଦେଖିଥିବେ। ଗୋଟେ ପୁଅ ତାଙ୍କ ଫ୍ୟାମିଲିର ତିନି ଜଣଙ୍କୁ ପଥର ଆଉ ହେମନ୍ଦସ୍ତାରେ ଛେଚି ମାରିଦେଇଛି, ମାନେ ବାପା, ମା, ଭଉଣୀକୁ ମାରିଦେଇଛି। ଏ ଖବରଟା ଆପଣ ଶୁଣିଥିବେ। ତାପରେ ମୁଁ ବି ଦେଖିଲି ସେ ନ୍ୟୁଜ, ବହୁତ ଖରାପ ଲାଗିଲା। ଫାଷ୍ଟ ତ ବୁଝିପାରିଲିନି, ମାନେ କଣ ଏମିତି। ନର୍ମାଲି ଏଭଳିଆ ଘଟଣା ଶୁଣିଲେ ଆମକୁ କଣ ଲାଗେ ଯେ ମାରିଥିବା ଲୋକର ମାନସିକ ସ୍ଥିତି ଭଲ ନଥିବ। କିନ୍ତୁ ଜଣା ପଡୁଛି ଯେ, ମାନେ କହିବା କଥା, ପୋଲିସ ଇନଭେଷ୍ଟିଗେସନରେ ତାର ମାନସିକ ସ୍ଥିତି ବି ଠିକ ନଥିଲା। ସେ ଅନଲାଇନ ଗେମ୍ ଖେଳୁଥିଲା। କିନ୍ତୁ ଅନଲାଇନ ଗେମ୍ ଯେକୌଣସି ଡେଥ୍ ହେଲେ ବା କିଛି ଏଭଳିଆ ଜନିତ ଯଦି ଏ ରିଲେଟେଡ୍ କୌଣସି ଡେଥ୍ ହଉଛି, ତାହେଲେ ଆମେ ଦେଖୁଛେ ଯେ ଅନଲାଇନ ଗେମ୍, ପବଜି, ଫ୍ରି ଫାୟାର, ଏ ସେ ଏଇସବୁର ନାଁ ଦିଆହଉଛି। କିନ୍ତୁ ଆକ୍ଚୁଆଲିରେ ମାନେ ଏସବୁ କାରଣ ପଛେ କଣ ଅଛି, ସେଇଟା କୁହାଯାଉନି ନ୍ୟୁଜ ମାଧ୍ୟମରେ। ତ ସେଇଟା ହଉଛି ଏବେ ଯୋଉ ଗ୍ୟାମ୍ବଲିଂ ଆପ୍ଲିକେସନ ପ୍ରମୋସନ କରୁଛନ୍ତି କ୍ରିଏଟର ମାନେ ବା ୟୁଟ୍ୟୁବର। ୟୁଟ୍ୟୁବରେ ବି ବହୁତ ଭିଡିଓ ଆସୁଛି, ଏଇଟା ଖେଳ, ସେଇଟା ଖେଳ, ଏଥିରେ ପଇସା ଜିତିଯିବ, ସେଥିରେ ଏଇଟା ହେଇଯିବ। ଲୋକ ସେଥିରେ ପଇସା ଲଗେଇ ଦଉଛନ୍ତି। ଯେତେବେଳେ ପଇସା ହାରି ଯାଉଛନ୍ତି, ମାନେ ତାଙ୍କ ସେଇଟା ରିଟର୍ନ ଆସୁନି ସେ ପଇସାଟା, ତାଙ୍କ ମାନସିକ ସ୍ଥିତି ଖରାପ ହେଇଯାଉଛି। କାରଣ ଆମେ 5000 ଟଙ୍କା ରୋଜଗାର କରିବା ପାଇଁ ମାସେ ପର୍ଯ୍ୟନ୍ତ ଆମକୁ, କିଛି କିଛି ଲୋକ ଅଛନ୍ତି 3000 ଟଙ୍କାରେ ବି କାମ କରୁଛନ୍ତି, ମାସେ ଖଟିଲେ ତାକୁ 3000 ମିଳୁଛି। ଯଦି ଗୋଟେ ଆମକୁ ଗୋଟେ ଦେଖାଅ, ପ୍ରଲୋଭନ ଦେଖାଅ, ତମେ ଏଇ ଗେମ୍ଟା ଖେଳ, ତମକୁ ରାତାରାତି ଲକ୍ଷପତି ହେଇଯିବ, ତମେ ଯାହା ତମର ଜମା ପୁଞ୍ଜି ଲଗେଇଦବ, ଯେତେବେଳେ ତମେ ହାରିଯିବ, ତମକୁ କୋଉ ଭଳିଆ ଫିଲ୍ ହବ? ତ ମୁଁ ଏଇ ଭିଡିଓ କରିବା ପଛର କାରଣ ହଉଛି, ଆଜି ସକାଳେ ବି ଗୋଟେ ଏବେ ବି ନ୍ୟୁଜ ଦେଖିଛି, ଲଗେଇଦେବି। ଗୋଟେ 10th exam ଦେଇଥିବା ଗୋଟେ ଝିଅଟା, 15 ବର୍ଷର ଝିଅଟା ଗେମ୍ ଖେଳିକି 4 ଲକ୍ଷ ଟଙ୍କା ଜିତିଥିଲା। ତ ଭଗବାନ ଜାଣନ୍ତି ସେ କୋଉଠି ଏମିତି ଗେମ୍ ଖେଳିଲା, ତାକୁ 4 ଲକ୍ଷ ଟଙ୍କା ଜିତିଗଲା। ହୁଏତ ସେଇଭଳିଆ ଗ୍ୟାମ୍ବଲିଂ ଆପ୍ଲିକେସନରେ ସେ ପଇସା ଲଗାଉଥିବ, ଟିସି ଲଟେରୀ, 99 କ୍ଲବ୍, ଏଇଭଳିଆ। ମୁଁ କହିଦଉଛି ପୁରା ପର୍ଟିକୁଲାର। ତ ପଇସା ଯେତେବେଳେ ସେ ଜିତିଛି, ହୁଏତ ପଇସା ଲଗେଇଥିବ, ହୁଏତ ପଇସା ଜିତି ଯାଇଛି। ଯୋଉ ପଇସାଟା ସେ ଜିତିଛି, ତାକୁ ଦିଆ ହେଲାନି, ଯୋଉଥିପାଇଁ କି ସେ ସୁସାଇଡ୍ କରିଦେଲା। ଭାବନ୍ତୁ, ଜଣେ ତା ବାପା ମା ଭଉଣୀକି ମାରି ଦଉଛି, ଆଉ ଜଣେ ନିଜେ ସୁସାଇଡ୍ କରିଦଉଛି। ଏଇଭଳିଆ ଆମ ମାନେ ଯୁବପିଢି କୋଉ ଭଳିଆ ଭାବରେ ନଷ୍ଟ ହେଇ ଚାଲିଛି। ଫାଷ୍ଟ ତ ଆପଣ ନିଜ ଛୁଆଙ୍କୁ, ଯଦି ସେମାନେ ମେଚ୍યોର ନୁହନ୍ତି, ଛୁଆଙ୍କୁ ଦିଅନ୍ତୁ ନାହିଁ ମୋବାଇଲ। ଯଦି ବି ସେମାନେ ମେଚ୍યોର ଅଛନ୍ତି, ଆମେ ବି ହଉନା କାହିଁକି, ଆମେ ଯଦି ଭୁଲ ବାଟକୁ ଯାଉଛେ, ଆମେ ଆମ ଛୁଆଙ୍କୁ ବୁଝେଇବା। ଯଦି ଆମ ବାପା ମା ଆମକୁ ବୁଝାଉଛନ୍ତି, ତାହେଲେ ଭଲ ପାଇଁ ବୁଝଉଥିବେ। ତ ଏଇ ଭିଡିଓ କରିବାର ଇଣ୍ଟେନସନ ହଉଛି, ଆପଣ ଆଜିକାଲି ଦେଖିଥିବେ, ଆମର ଓଡିଆ ଯୋଉ କ୍ରିଏଟରଙ୍କ କଥା କହୁଛି, କେତେ ବଡ ବଡ, ଏମିତି କେତେଟା ଭିଡିଓ ମୁଁ କଲିଣି, ବୁଝଉଛି, କିନ୍ତୁ ଲୋକ ମାନିବାର ନାହିଁ। କେତେ ବଡ ବଡ କ୍ରିଏଟର ଅଛନ୍ତି, କେତେ ଫଲୋଅର ଧରିକି ବସୁଛନ୍ତି, କିନ୍ତୁ ପ୍ରମୋଟ କଣ କରୁଛନ୍ତି? ଗ୍ୟାମ୍ବଲିଂ ଆପ୍ଲିକେସନ, ଗ୍ୟାମ୍ବଲିଂ ସାଇଟ୍ କୁ। ଆଉ ଆପଣ ସେଠି ପଇସା ଲଗାଉଛନ୍ତି। ଏକ ତ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କ ବତେଇଥିବା ଭୁଲ ବାଟରେ ଯାଇକି ଆପଣ ପଇସା ହାରୁଛନ୍ତି। ତ ଏଭଳିଆ ଜିନିଷକୁ ଆଭଏଡ୍ କରନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି ବି ଏଭଳିଆ କିଛି ଗେମ୍ ଫେମ୍ ଖେଳୁଛନ୍ତି, ୟାର ତାଙ୍କୁ ବି ବୁଝାନ୍ତୁ। ଏସବୁ ରାତାରାତି କେହି କୋଟିପତି ଆଜି ଯାଇ ହେଇପାରିନି ଯେ ଆପଣ ବି ହେଇଯିବେ।